ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚି ପାରିବ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଲାଉଟିକୁ, ଲାଉ ଆଉ ଆଳୁକୁ ମୁଁ କି ଚୋପା ଛଡ଼ାଇକି କେତେ ସୁନ୍ଦର ଭାବରେ ଏମିତି କାଟି ନେଇଛି। ପାଣିରେ ମଧ୍ୟ ପକାଇ ନେଇଛି। କେମିତି ଧୋଇ ନେଇକିରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିପାଇଁ ମୁଁ ମସଲା ଏଠି ନେଇଛି ସୋରିଷ, ରସୁଣ, ଲଙ୍କା, ଜିରା। ଏଥିରେ ସୋରିଷ ହିଁ, ସୋରିଷ ମସଲା ପକାଇଲେ ହିଁ ଭଲ ଲାଗିବ। ଚାଲନ୍ତୁ ଏବେ କଡ଼େଇ ବସାଇବା। ଏଥିରେ ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲଟି ମୋ ତାତି ଆସିଲାଣି। ଏବେ ଆମେ ଧୁଆ ହେଇକି ରଖିଥିବା ପରିବାକୁ ପକାଇଦେବା। ପରିବାକୁ ଏମିତି ପାଣି ମରିବା ଯାକେ ଆମେ ଆକୁ ଏମିତି ଏପଟ ସେପଟ 5 ମିନିଟ୍ କରିନେବା ଆଉ କିଛି କଭର୍ କରିନେବା। ଲାଉରେ କଞ୍ଚା ପାଣିଟି ମରି ଆସିଲେ ତରକାରୀଟି ବହୁତ ଟେଷ୍ଟ ଲାଗିବ ଆଉ ସୁନ୍ଦର ମଧ୍ୟ ଲାଗିବ। ଦେଖନ୍ତୁ, ଲାଉରେ ପାଣି ମରି ଆସିଲାଣି। ଏବେ ଯେଉଁ ମସଲାଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇଦେଲି, ଆଉ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଲି। ଆମେ ଆକୁ ଏମିତି ଏପଟ ସେପଟ କରିନେବା। ଲାଉ ଆଳୁ ସିଝିବା ପାଇଁ ଆମେ ଆକୁ ଏମିତି 5ରୁ 10 ମିନିଟ୍ ଛାଡ଼ିଦେବା। ଆଉ ମୁଁ ଏଥିରେ କିଛି ଟମାଟୋ ପକାଇଦେଲି। ଆଉ ଏମିତି ଏପଟ ସେପଟ କରିନେବା। ଏମିତି 5ରୁ 10 ମିନିଟ୍ ଛାଡ଼ିନେବା ପାଣି ମରିବା ପାଇଁ ଆଉ ଲାଉ ଆଳୁ ସିଝିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଏଠି ଲାଉ ଆଳୁ ସିଝି ଆସିଲାଣି। ଆମେ ଆକୁ ଚାଲନ୍ତୁ ଏବେ କାଢ଼ିଦେବା। ଏବେ ମୁଁ ସେଇ କଡ଼େଇରେ କିଛି ତେଲ ପକାଇକିରି କିଛି ବଡ଼ି ପକାଇଦେଲି। ବଡ଼ିଟା ପକାଇଲେ ତରକାରୀଟି ଆହୁରି ମଧ୍ୟ ଟେଷ୍ଟ ଲାଗିବ। ବଡ଼ି କାଢ଼ିଦେଲି। ଏବେ ଚାଲନ୍ତୁ ଆମେ ତାକୁ ଛୁଙ୍କ ଦେବା। ଏଠି ମୁଁ ତେଲ ତାତି ଆସିଲାଣି। ଏବେ ଆମେ ପିଆଜ ଆଉ କିଛି ଲଙ୍କା ମଧ୍ୟ ପକାଇଦେବା। ପିଆଜ ମୋର ହେଇ ଆସିଲାଣି। ଏବେ ଆମେ ଏଥିରେ ପଞ୍ଚଫୁଟଣ ପକାଇ ନେବା। ପଞ୍ଚଫୁଟଣ ଟିକେ ଫୁଟି ଆସିଲେ ଏବେ ଆମେ ଯେଉଁ ଲାଉକୁ ସିଝେଇଥିବା ମସଲାରେ ତାକୁ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ଆଗେ ପକାଇ ନେଲି। ଆମେ ଆକୁ ଏମିତି ପାଣି ଟିକେ, ବେଶୀ ପାଣି ଶୁଖିଲା ହେବନି, ଟିକେ ପାଣି ରହିଲେ ଲାଉ ରାଇଟି ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ମୁଁ ଛୁଙ୍କ ପଛରେ ଏଥିପାଇଁ ଦେଲି, ତରକାରୀଟି ବହୁତ ସୁନ୍ଦର ଲାଗିବା ପାଇଁ, ଆଉ ଏଠି ସୁନ୍ଦର ବଢ଼ିଯିବା ପାଇଁ, ଏଥିପାଇଁ ମୁଁ ଆକୁ ପଛରେ ଛୁଙ୍କ ଦେଲି। ଆଉ କିଛି ବଡ଼ିକି ରଖିଦେବା, ଭଜା ହେଇକି ଏଥିରେ ପକାଇଦେବା। ଯେହେତୁ ଭାଜିକିରି ଅଛି, ପକାଇଦେବା। ଆଉ ଏମିତି ଏପଟ ସେପଟ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ରହୁଛି, ନମସ୍କାର।